खाଇବା କିଛି ସ୍ପେଶାଲ ଅଛି ଯେହେତୁ ଆଜି ଶୁକ୍ରବାର ଅଛି ଆମିଷ ବାର ଥିଲା ତ ନିହାତି ଖାଇବା ସ୍ପେଶାଲ ହିଁ ଥାଏ ସବୁଦିନ ତ ମାଛ ଖାଉଛନ୍ତି ଆଜି କିଛି ୟୁନିକ୍ ଥାଏ ଦେଖନ୍ତୁ ଇଏ ହେଉଛି ମୋର ଡାଲମା ଡାଲ ଫ୍ରାଏ ଟାଇପ୍ର ଡାଲମା ହେଇଛି ଇଏ ଭାତ ସହିତ ଆଳୁ ଭଜା ହବ ତ କମ୍ପଲସରି ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଆଉ ତା ସହିତ ଇଏ ଗୋଟେ ନୂଆ ଜିନିଷ ହେଇଛି ଯେଉଁଟାକି ଆଳୁ ଚୋଖାର ଆଳୁ ଭର୍ତ୍ତା ଟାଇପ୍ର ଆଳୁ ଆଉ ସାରୁ ମିଶେଇ ଗୋଟେ ନୂଆ ଷ୍ଟାଇଲ୍ ହେଇଛି ଗୋଟେ ଚୋଖା ଆଉ ଆଜିର ସ୍ପେଶାଲ ହେଉଛି ଶୁଖୁଆ ଦଳା ଚାଲନ୍ତୁ ଆକୁ ଦଳିବା ଗୋଟେ ମସ୍ତ ପାଗ କରିବା ଆଉ ପାଗର ମଜା ଉଠେଇବା ଇଏ ଗୋଟେ କଞ୍ଚା ଲଙ୍କା ଟିକେ ଆଉ ରସୁଣ ଟିକେ ନ ହେବ କେମିତି ଲାଗିବ କଞ୍ଚା ଆଉ ତା ସହିତ ଗୋଟେ ଶୁଖୁଆ ମୁଣ୍ଡା ଶୁଖୁଆ ଦେଖନ୍ତୁ ମସ୍ତ ଦଳିବା ଚାଲନ୍ତୁ ଦଳିକି ଆପଣଙ୍କୁ ଇଏ ପୁରା ଶୁଖୁଆର ପାଗ ପୁରା ମସ୍ତ ହେଇଗଲା ଏବେ ଇଏ ହେଉଛି ଆମର ଲଞ୍ଚ ମେନୁ ଆଜିର ସବୁଦିନ ମାଛ ଖାଇ ବୋରିଂ ଲାଗିଲା ଆଜି ଏଥିପାଇଁ ଗୋଟେ ମସ୍ତ ପାଗ